ହ୍ୟାଲୋ, ହାଏ, ନମସ୍କାର। ମୋର ଆଉ ଏକ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଶାଶୁ ଘରେ ସପ୍ତାହ ହେଉଛି। ଆମେ ଭୁବନେଶ୍ୱରରୁ ସପ୍ତାହ ହେବାର 6 ଦିନ ଆସିଛୁ। ଜଗନ୍ନାଥଙ୍କୁ ଦର୍ଶନ କଲି, ତା ସହିତ ସବୁ ବନ୍ଧୁବାନ୍ଧବଙ୍କ ସହ ଦେଖା ହେଲା। 7 ଦିନ ପର୍ଯ୍ୟନ୍ତ ସପ୍ତାହ ପାଖରେ ଖିଆପିଆ, ଲାଗୁଛି ଯେମିତି ରଜ ଭଳିଆ। କାହା ଘରେ ରୋଷେଇ ନାହିଁ, ସମସ୍ତେ ବୁଲାବୁଲିରେ ବ୍ୟସ୍ତ। ସମସ୍ତଙ୍କ ଘରକୁ କୁଣିଆ ଆସିଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। 4 ବର୍ଷ ପରେ ମୋ ନଣନ୍ଦ ଦିଲ୍ଲୀରୁ ଆସିଛନ୍ତି। ତାଙ୍କ ସହିତ ଦେଖା ହୋଇ ବହୁତ ଭଲ ଲାଗିଲା। ମୁଁ ମାତ୍ର 2 ଦିନ ରହି ପଳାଇ ଆସିଲି। ମୋର ବହୁତ ମନ ଦୁଃଖ ହେଲା। ଠାକୁରଙ୍କର ସନ୍ଧ୍ୟା ଆଳତି ଓ ପୂର୍ଣ୍ଣ ଆଳତି ହେଲା। ସମସ୍ତେ ସେଠି ଆସି ପହଞ୍ଚିଗଲେ। ମୁଁ ତ ବହୁତ କଷ୍ଟ ପାଇଛି। ଠାକୁରଙ୍କୁ କହିଲି, ମୋ ଭଳି କଷ୍ଟ କାହାକୁ ନ ଦିଅନ୍ତୁ। ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ଥାଆନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ବର୍ଷକୁ ଥରେ ଏଇ ସମୟରେ ସମସ୍ତଙ୍କ ସହ ଦେଖା ହେଲା, ମୋତେ ବହୁତ ଭଲ ଲାଗିଲା। ସମସ୍ତେ ମିଶି ବହୁତ ଫଟୋ ଉଠାଇଲୁ। ପୁଣି କେବେ କିଏ ଆସିବ ବୋଲି କଥା ହେଲୁ। ଆଜି ମଲେ କାଲିକି 2 ଦିନ, ଏଇ ତ ମଣିଷ ଜୀବନ। ମୋ ଝିଆରୀ ଯାଜପୁରରେ ରହି ପାଠ ପଢ଼ୁଛି, ଆସିନାହିଁ ବୋଲି ବହୁତ ମନ ଦୁଃଖ କରୁଛି। ସମସ୍ତେ କେତେ ମଜାମସ୍ତି କରୁଛନ୍ତି। ସବୁ ଫଟୋ ଉଠାଇବାରେ ଖାଲି ବ୍ୟସ୍ତ ଥାଆନ୍ତି। ଆମ ସପ୍ତାହ ସରିଗଲା, ମୁଁ ଭୁବନେଶ୍ୱରକୁ ପଳାଇ ଆସିଲି।